Hello everyone, good afternoon guys. My makeup getup ଆସିଯାଇଛି କେମିତି ଲାଗୁଛି କହିବେ। ଏଇଟା ମୋର ନୂଆ ଟେକ୍ନିକ୍। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କେଉଁ ଭଳିଆ ଗେଟଅପ୍ ନେଇଛି ଆଉ କ'ଣ ପାଇଁ ନେଇଛି। ଆକ୍ଚୁଆଲି ମୋର ନା କୁଆଡ଼େ ଯିବାର ଥିଲେ ବା ରିଲ୍ସ ଫିଲ୍ସ କରିବାର ଥିଲେ ମୁଁ ଏଇ ଗେଟଅପ୍ ହିଁ ନିଏ। ଆଉ ସେ ରିଲ୍ସ ଫିଲ୍ସ କରିବାକୁ ବା କୁଆଡ଼େ ଗଲା ସେ ମୋତେ ବହୁତ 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 ତକଲିଫ ହେବାକୁ ପଡ଼େ। ଦେଖନ୍ତୁ କେମିତି ଲାଗୁଛି, ଭଲ ଲାଗୁଛି ନା? ଏଇଟା ଥିଲା ଆଇବ୍ରୋ ସେପ୍। କେମିତି ଲାଗୁଛି କୁହନ୍ତୁ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣେଇବେ। ଯଦି ଭଲ ଲାଗୁଥାଏ ତେବେ ସେୟାର ବି କରିବେ ପ୍ଲିଜ୍। ଏଇଟା ହେୟାର ଷ୍ଟାଇଲ୍। ମୁଁ ଏଇଥିରେ ହିଁ ଷ୍ଟ୍ରଙ୍ଗ କରେ, ବାକି ତେଲ ଲଗେଇ ପକେଇଥିଲି ତ ସେତେ ଖାସ୍ ହେଲାନି। ଏଇଟା ହେଲା मेकअप गेटअप। हाय गाइस, मैं बोली जाऊँ मो चैनल का आपको वेलकम करने प्लीज को क्षमा करेंगे। अभी मैं वेलकम करती हूँ चैनल को। वेलकम टू माय चैनल। ନାଇଁ ଖାଲି ଭିଡ଼ିଓ ବୋଲି ନୁହଁ, ଭିଡ଼ିଓ କରେ ବା କୁଆଡ଼େ ଯିବା ଯାଏ ମୁଁ, ତ ଇଏ ହେଲା ମୋର ଗେଟଅପ୍। ମେକଅପ୍ଟା କେମିତି ଲାଗୁଛି? ମେକଅପ୍ଟା ଭଲ ଲାଗୁଛି ନା? ମୁଁ ଭାବୁଛି ନିଶ୍ଚିତ ଭାବେ ଭଲ ଲାଗୁଥିବ। ये हमारा नया वीडियो गेटअप। कैसा लग रहा है? अच्छा लगे ना? बाय। तो आज गोटे मजादार वीडियो होगा जाऊँगी, मैंने रील्स बनवाक जाऊँगी। से रील्स जो जो सब पार्ट अच्छी जेकोसी मेकअप हो बा हेयर स्टाइलिंग हो बा जेकोसी हो सब वीडियो ही पकई देती, आपण मैंने जाके देखिपारती। जदि वीडियो भल लगे तेज लाइक कमेंट शेयर सब्सक्राइब करने भूलें। आपण मानक बहुत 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 भल पाए।
ଆପଣମାନଙ୍କ ଲାଇକ୍ କମେଣ୍ଟକୁ ମୁଁ ବହୁତ ଭଲ ପାଏ। ତ ଆପଣମାନେ ଯେମିତି ଭାବୁଛନ୍ତି ମୁଁ ସେମିତି ନୁହଁ, ମୋର ଭଲ ପାଇବା ଆପଣମାନଙ୍କ ପାଇଁ ଅଛି। ଆପଣମାନଙ୍କ ଭଲ ପାଇବା ମୁଁ କେମିତି ସାଉଁଟିବି ମୁଁ ସେଇ ଚେଷ୍ଟାରେ କରି ଲାଗିଛି। ତ ମୋତେ ଗେଟଅପ୍ ନେବା ପାଇଁ, ମୋତେ ରିଲ୍ସ ଗେଟଅପ୍ ନେବା ପାଇଁ 3 ଘଣ୍ଟା ଲାଗିଗଲାଣି। 3 ଘଣ୍ଟା ମାନେ ମିନିମମ୍ ମୁଁ ବସିଲିଣି 5ଟାରୁ, 5, 6, 7, 8, 8:30 ହେଲାଣି ଆସିକି ଆଜି। ତ ଚାଲନ୍ତୁ ମୁଁ ରିଲ୍ସ ବନେଇ ସାରିକି ଆପଣମାନଙ୍କ ସହିତ କଥା ହେଉଛି।